ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣୁପୁର ପଞ୍ଚାୟତର ପୋଲିଂ ପଦର ଗାଁର ଲୋକ ସଂଖ୍ୟା ପ୍ରାୟ 1300। ଏହି ଗାଁରେ 95% ଆଦିବାସୀ ଲୋକେ ବସବାସ କରନ୍ତି। ଗାଁର ଇଷ୍ଟ ଦେବୀ ମା ଧରଣୀ। ଗାଁର ଚାରିଦିଗକୁ ଘେରି ରହିଛି ସବୁଜ ପାହାଡ଼। ଗାଁର ଚାଷ ଜମି କହିଲେ ପ୍ରାୟ ବଣ ପାହାଡ଼। ଏହି ଗାଁର ଚାରିଦିଗରେ ଝରଣା ପାଣି ବହୁଥିବାରୁ ଲୋକେ ଧାନ ଚାଷ ସାଙ୍ଗକୁ ସପୁରୀ ହଳଦୀ ଅଦା ସାରୁ ଚାଷ କରିଥାନ୍ତି। ତଥାପି ଏ ଗାଁରେ ଭରି ରହିଛି ଅନେକ ଅସୁବିଧା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ ଗାଁର ୱାର୍ଡ ମେମ୍ବର। ଆମର ଗାଁରେ ତ ଆଜ୍ଞା ଆଗରୁ ଥିଲା ଭଲ ଏମିତି ସୁବିଧା ଥିଲା ଯେ ଏବେ ତ ତୁମର ଏ କରୋନା ଭାଇରସ ବାହାରିଲା କି ଆମର ଲୋକ ମାନେ ଲକଡାଉନ ଯେନ୍ଟା ଥିଲା ତ ସେଟା ଆମର ଉପରେ କୌଣସି ଏଇଟା କୁଲି ବୁତି ନାଇଁ ନା ଏବେ ତ କାଲି ଏମିତି ରହୁଛନ୍। ଆଗୁ ଥିଲେ କାଲି ଚାଷବାସ କରୁଥିଲେ କେନ୍ ପନିପରିବା କରୁଥିଲେ ଏ ଚାଷ ଜମି ବି କରୁଥିଲେ। ଚାଷ ଜମିର ସେ ଜେନେ ଜେନେ ଆଗେ ଥିଲା ଜେନେ ଘୂର୍ଣ୍ଣି ବାତ୍ୟା ହେଲା ସେ ତ ଚାଷ ଜମିଟା ପଳେଇଲା ତ ଏନର୍ଜିର କାମ ନାହିଁ କିଛି ନାହିଁ ସେ କ୍ଷତିପୂରଣ ବି କୌଣସି ଫାଇଦା ନାହିଁ ମିଳି ଆମର ଏଇ ପୁଲିଂ ପଦର ଗାଁରେ। ଥୁଆମୂଳ ରାମପୁରରୁ ଦୁର୍ଯ୍ୟୋଧନ ମାଝୀଙ୍କ ରିପୋର୍ଟ କାମିଆବ ଟିଭି।